ବର୍ଷା ପଳେଇ ଆଇଲା ଜଲ୍ଦି ଜଲ୍ଦି ସେ ଦେଖ ଦିଶୁଛେ ବର୍ଷା ଆଉଥିବା ଧାନ ମଡ଼ ଯାବେ ହେଲବ ବହୁଛ କେ ହାଁ ସେଟା ତ କହୁଛି ଆଜି ବହୁଛନ୍ ବୋଲୁଥିଲେ ଯେ ବର୍ଷା ହେବା ବୋଲିକିନି ଯାହା ଦେଖବୁ କବାର୍ କମ୍ ଲାଗିଛି ସବୁଆଡ଼େ ଧାନ ମାନେ ପଡ଼ିଛେ କେନ୍ଟା ସେଟା ବନେଇ ବନ୍ଧା ହବ ନା ହଁ ପଇସା କି ଲୁଭେ ହଉଛ ଏକଲା ଏକଲା କର୍ମି ବୋଲଛ